ପଥର ପରି ହୃଦୟରେ ଭାଙ୍ଗିଦେଲ ହୃଦୟଟି ମୋ କାଚର, ପଥର ପରି ହୃଦୟରେ ଭାଙ୍ଗିଦେଲ ହୃଦୟଟି ମୋ କାଚର, ଭାବିଥିଲି ହସିବା ଭୁଲିଯିବି, ନଥିବ କିଛି କାରଣ ହସିବାର। ତୁମେ ତ ଚାଲିଗଲ ମୋ ଠାରୁ ଦୂରକୁ, ତୁମେ ତ ଚାଲିଗଲ ମୋ ଠାରୁ ଦୂରକୁ, ଏବେ ତ ଦୁଃଖ ହିଁ ହେଉନାହିଁ ତୁମେ ଯିବାର। ମୋ ଠାରୁ ସେ ଅଲଗା ହୋଇଗଲା, ପ୍ରେମ ମୋର ଅଧା ରହିଗଲା। ମୋ ଠାରୁ ସେ ଅଲଗା ହୋଇଗଲା, ପ୍ରେମ ମୋର ଅଧା ରହିଗଲା। ମନ ବୋଧେ ଭରିଗଲା, ଭଲ ପାଇବାର ରାସ୍ତା ବଦଳିଗଲା। ମୋ ହୃଦୟରେ ଯନ୍ତ୍ରଣା ହେଲେ କ'ଣ ହେଲା, ମୋ ହୃଦୟରେ ଯନ୍ତ୍ରଣା ହେଲେ କ'ଣ ହେଲା, ଭଗବାନ ତା ଇଚ୍ଛା ତ ପୂରଣ କରିଦେଲା। ସମ୍ପର୍କ ଭାଙ୍ଗିଦେଲେ ଭଲ ପାଇବା କମିବନି, ସମ୍ପର୍କ ଭାଙ୍ଗିଦେଲେ ଭଲ ପାଇବା କମିବନି, ଏ ହୃଦୟରେ ତ ସେ ବି ରହେ ଯିଏ ଦୁନିଆକୁ ଛାଡ଼ି ଦେଇଛନ୍ତି।